ଜାତୀୟ ପତାକାକୁ ବେସମ୍ମାନ ଅଭିଯୋଗ ଆସିଲା ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତିଙ୍କ ନାଁରେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାଲିଆ ପଞ୍ଚାୟତର ମୁଁ ଜଣେ ସଦସ୍ୟ ଦୀନବନ୍ଧୁ ସ୍ୱାଇଁ। ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେବା ଠାରୁ ଜଡ଼ିତ ଥିଲି। ମୁଁ ଭିଡ଼ିଓ ଜରିଆରେ ଦେଖିବାକୁ ପାଇଲି, ସ୍ୱାଧୀନତା ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଦେବାଶିଷ ପରିଡ଼ା କଳା ରଙ୍ଗ ଡ୍ରେସ୍ ପରିଧାନ କରିବା ସହିତ ମହାସଂଘର ନାରା ଦେଇ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ପତାକାର ବେସମ୍ମାନ କରିଛନ୍ତି। ଏପରି କହିଛନ୍ତି ସାଧାରଣ ସଦସ୍ୟ ଦୀନବନ୍ଧୁ ସ୍ୱାଇଁ। ସେ ଆହୁରି ମଧ୍ୟ କହିଛନ୍ତି, ଭିଡ଼ିଓ ପାଇବା ପରେ ମହାସଂଘ ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓ ପକାଇବା ସହ ଭଏସ୍ ମେସେଜ ଜରିଆରେ ଜିଲ୍ଲା ସଭାପତିଙ୍କୁ ଜଣାଇଥିଲି। ଜୟ ସୀତାରାମ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ସଭାପତି ଅଛନ୍ତି ଦେବାଶିଷ ପରିଡ଼ା, ସେ ଆଜ୍ଞା ବହୁତ 6 ମାସ ତଳେ ହେବ ମୋତେ ଏମିତି ମିଛ ଅଭିଯୋଗ ଦେଇ କହିଥିଲେ, "ତୁମେ ସନ୍ତ୍ରାସବାଦୀ, ମାଓବାଦୀ, ପାକିସ୍ତାନୀ, ତୁମେ ପାକିସ୍ତାନ ପଳାଇ ଯାଅ।" ମୋତେ ରିମୁଭ୍ କରିଦେଇଥିଲେ। ତାପରେ କିଛି ଦିନ ପରେ, 3 ମାସ ପରେ ମୋତେ ଫେରେ ଆଡ଼୍ କଲେ। ତେଣୁକରି ମୁଁ ଆଡ଼୍ ରହିଲି। ସିଏ ସେତେବେଳେ ସଦାବେଳେ ସଂଘ ଠିକ୍ ଅଛି, ସଂଘ ସବୁଠୁ ଠିକ୍ ଲାଇନ୍ରେ ଚାଲେ, ଲାଇନ୍ରେ କଥାବାର୍ତ୍ତା ମାନେ ସବୁ ଭାଇମାନେ ମାନନ୍ତି। କିନ୍ତୁ ଆମର ଯେଉଁ କେନ୍ଦ୍ରାପଡ଼ାର ସଭାପତି କିଏକି ଯିଏ ଆମର ଦେବାଶିଷ ପରିଡ଼ା, ଏନି ଟାଇମ୍ ମଦ ପିଇକି ସଦାବେଳେ ପିନ୍ ଦିଅନ୍ତି। ଯେଉଁଟା ଆମର ପିନ୍ ଅର୍ଥ ଯେଉଁଟା ଆମର ଭଏସ୍ ପିନ୍, ଯେଉଁ ଭଏସ୍ ରେକର୍ଡ଼ ଦିଅନ୍ତି, ସେଇ କଥାଟାକୁ ମୁଁ ଧରେ। କାହିଁକି ନା ସେ ଜଣେ ସଭାପତି, ଏସବୁ ମଦ ଫଦ ପିଇକି ଯେଉଁ କଥା କୁହନ୍ତି, ଏଇଟା ଭଲ ଲାଗେ ନା। ତେଣୁକରି ମୁଁ ଧରେ। ସିଏ ମୋତେ ସେଇଥିପାଇଁ ଠିକ୍ କଥା ଯେଉଁ ଭାଇ କହିଲେ, ତାଙ୍କୁ ରିମୁଭ୍ କରିଦିଅନ୍ତି। ବର୍ତ୍ତମାନ ସେ ଏଇ ଅଗଷ୍ଟ 15ରେ ଯେଉଁ ପତାକା ଉତ୍ତୋଳନ ହେଲା, ସେ କ'ଣ କରିଛନ୍ତି ନା, ଆମର ଦେଶ ସ୍ୱାଧୀନ କରିଥିଲେ ଗାନ୍ଧୀ, ମହାତ୍ମା ଗାନ୍ଧୀ, ତାଙ୍କ ନାଁ ନ ନେଇ ପଞ୍ଚୁପାଣ୍ଡବ ଭାଇ ନାଁ ନେଇକି ଜୟ କରିଛନ୍ତି। କିନ୍ତୁ ମୋ କହିବା କଥା, ଯେଉଁଠି ଆମେ ଅଭିଯୋଗ କରିବା କି ରାଲି କରିବା, ପଞ୍ଚୁପାଣ୍ଡବ ଭାଇ ନାଁ ନେବା ଦରକାର। ତାପରେ ପତାକା ଉତ୍ତୋଳନ କରିଛନ୍ତି କଳା ବସ୍ତ୍ର ପିନ୍ଧି। ତେଣୁକରି କଳା ବସ୍ତ୍ର କେଉଁମାନେ ପିନ୍ଧନ୍ତି? ମାଓବାଦୀ, ସନ୍ତ୍ରାସବାଦୀ କି ପାକିସ୍ତାନୀ ମାନେ। କିନ୍ତୁ ମୋତେ ଯାହା ଅପମାନ ଦେଇଥିଲେ, ମୋର ଦୁଃଖ ନଥିଲା। ବର୍ତ୍ତମାନ ସେ ଆମ ଭାରତକୁ, ଟୋଟାଲି ଦେଶଟାକୁ ପୁରା ମାନେ ଦୁଃଖ ଦେଇଛନ୍ତି। କାହିଁକି ନା କଳା କପଡ଼ା ପିନ୍ଧିକି ପତାକା ଉତ୍ତୋଳନ କରିଛନ୍ତି। ସେଥିଲାଗି ମୁଁ ମୋ ପଞ୍ଚାୟତରେ ସେ ଭିଡ଼ିଓଟା ପଠାଇକି ଯେତେବେଳେ ମୁଁ ସଭାପତିକି ଡକେଇଲି, ସଭାପତି ଆସିଲେନି। ବହୁତ ସମୟ ପରେ, 30 ମିନିଟ୍ ପରେ ସଭାପତି ଆସିଲେ। ଡାଇରେକ୍ଟ କିଛି ବୁଝାବୁଝି ନାହିଁ, ମୋତେ ରିମୁଭ୍ କରିଦେଲେ। ସେଥିପାଇଁ କ୍ଷମା କରିବେ, ମୁଁ ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ବର୍ତ୍ତମାନ ମୁଁ ଡ୍ରେସ୍ ପିନ୍ଧିନି। କାହିଁକି ନା ଯେହେତୁ ମୋତେ ମୁଁ ଠିକ୍ କଥା କହିଲି ବୋଲିକି ମୋତେ ରିମୁଭ୍ କରିଦେଇଛନ୍ତି। ସେଥିପାଇଁ ମୁଁ ମହାସଂଘ ଠିକ୍ ଅଛି କି ରାଜ୍ୟ ସଭାପତି ସିଏ ବି ଠିକ୍ ଅଛନ୍ତି, ଆଉ ଯେତେ 30ଟା ରାଜ୍ୟରୁ ଆଉ ଯେଉଁ 29ଟା ରାଜ୍ୟ, ସେମାନେ ବି ଠିକ୍ ଅଛନ୍ତି। କିନ୍ତୁ ଆମ ଯେଉଁ ସଭାପତି ମୋତେ ରିମୁଭ୍ କରିଦେଲେ, କହିଲେ ତୁମକୁ ଆଉ ପୁରେଇ ଦେବୁନୁ। ସେଥିପାଇଁ ମୁଁ, କ୍ଷମା କରିବେ, ସେଥିପାଇଁ ମୁଁ ଆମର ଡ୍ରାଇଭର ମହାସଂଘର ଡ୍ରେସ୍ ପିନ୍ଧିନି। ଆଉ ତା'ର ଯେଉଁ କଳା ଡ୍ରେସ୍ ପିନ୍ଧିକି ଯେଉଁ ଅପମାନ କରିଛନ୍ତି, ତାହା ଏହାକୁ କିନ୍ତୁ ଜିଲ୍ଲା ସଭାପତି କୌଣସି ମତାମତ ନ ରଖି ମୋତେ ମହାସଂଘରୁ ବହିଷ୍କାର କରିଛନ୍ତି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଓ ଭାରତର ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଜଣାଉଛି କି ମୁଁ ଜଣେ ଭାରତୀୟ। ମୋ ଭାରତର ଜାତୀୟ ପତାକାକୁ ବେସମ୍ମାନ କରୁଥିବା ଦେଖି ଚୁପ୍ ରହିଥାନ୍ତି କିପରି? ଜିଲ୍ଲା ସଭାପତି ଦେବାଶିଷ ପରିଡ଼ା ମୋତେ ମହାସଂଘରୁ ବାହାର କରି ମୋ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ଅବିଚାର କରିଛନ୍ତି, ତାଙ୍କୁ ସମଗ୍ର ଦେଶବାସୀ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ମୋ ପ୍ରତି ହୋଇଥିବା ଅନ୍ୟାୟକୁ ବିଚାର କରନ୍ତୁ। ଦୀନବନ୍ଧୁଙ୍କ କହିବା କଥା, ଜିଲ୍ଲା ସଭାପତି ଜଣେ ଭାରତୀୟ କଳା ଡ୍ରେସ୍ ପିନ୍ଧି ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବା କେତେ ଦୂର ଠିକ୍? ଯଦି ମୋତେ ଉଚିତ ନ୍ୟାୟ ନ ଦିଆଯାଏ, ଆଗାମୀ ଦିନରେ ମୁଁ ରାଜରାସ୍ତାକୁ ଓହ୍ଲାଇବି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।